ନୃତ୍ୟରତା ମହାନଦୀର କୂଳେ କୂଳେ ଯେତେ ସଭା ସମ୍ପଦ ଅଛି ତାହା ମଧ୍ୟରୁ ଏହି ସ୍ଥାନଟି କ୍ଷୁଦ୍ର ହେଲେ ମଧ୍ୟ ଅନନ୍ୟ। ମହାନଦୀର ସ୍ଥିର ଗଭୀର ଜଳରାଶି, ଶ୍ୟାମଘନ ପର୍ବତମାଳାର ତରଙ୍ଗାୟିତ ଭଙ୍ଗୀ, ସୂର୍ଯ୍ୟାସ୍ତର ବର୍ଣ୍ଣ ବିଭାରେ ଝଲମଲ ହେଉଥିବା ଚିତ୍ରୋତ୍ପଳାର ଜଳରାଶି, ପକ୍ଷୀର କୂଜନ, ନୌକା ବିହାର ସମୟରେ ନାଉରିଆମାନଙ୍କର ମନ ଫୁଲାଣିଆ ଗୀତ ଓ ମେଘମୁକ୍ତ ଆକାଶର ନୀଳିମା ଏସବୁ ଯେମିତି ଦର୍ଶକକୁ ସ୍ତବ୍ଧ କରିଦିଏ, ତାର ଗହନ ମନସ୍ତତ୍ୱକୁ ପଖାଳି ଦିଏ। ମହାନଦୀର ଉତ୍ତର ପଟେ ମା ବିନିକେଇ ଓ ଠିକ୍ ସମ୍ମୁଖରେ ମହାନଦୀର ଦକ୍ଷିଣ ପଟେ ମା କନକେଇ କେଉଁ କାଳୁ ଯେ ଆମ ସମସ୍ତଙ୍କର ଶୁଭାକାଂକ୍ଷୀ ଦେବୀ ଭାବରେ ବିଦ୍ୟମାନ ତାହା କେବଳ ନାଚୁଣୀ ଚିତ୍ରୋତ୍ପଳାକୁ ହିଁ ଜଣା। ଆଠମଲ୍ଲିକ ଉପଖଣ୍ଡରୁ ପ୍ରାୟ 30 କିମି ଦୂରରେ ଜାମୁଣ୍ଡୋଲି ପଞ୍ଚାୟତର ଦରୁହା ଗ୍ରାମର ପ୍ରାନ୍ତରେ ତଥା ମହାନଦୀର କୂଳରେ ସାତକୋଶିଆ ଗଣ୍ଡର ଉତ୍ପତ୍ତି ସ୍ଥଳରେ ବିନିକେଇ ଠାକୁରାଣୀଙ୍କର ମୂର୍ତ୍ତି ଅବସ୍ଥିତ। ଅନେକଙ୍କ ମତରେ ମା ବିନିକେଇଙ୍କର ମୂର୍ତ୍ତି ବହୁ ପୁରୁଣା ବୋଲି ଅନୁମାନ କରାଯାଏ। କିମ୍ବଦନ୍ତୀ କହେ ଯେ ଏହି ମୂର୍ତ୍ତି ବର୍ତ୍ତମାନ ସମୟର ସୋନପୁର ଜିଲ୍ଲାର ବିନିକା ଅଞ୍ଚଳର କୌଣସି ଏକ ପ୍ରାଚୀନ ମନ୍ଦିରରୁ ଖସି ମହାନଦୀ ସ୍ରୋତରେ ଭାସି ଭାସି ଦରୁହା ଅଞ୍ଚଳରେ ଲାଗିଲା। ଦରୁହା ଗ୍ରାମର ଜଣେ କେଉଟ ତାକୁ ପାଇ ସାଇତି ରଖିଲେ ଓ ପୂଜାର୍ଚ୍ଚନା କଲେ। କାଳକ୍ରମେ ତାଙ୍କୁ ସ୍ୱପ୍ନାଦେଶ ହେଲା। ମହାନଦୀ କୂଳରେ ନିରୂପିତ ସ୍ଥାନରେ ମୂର୍ତ୍ତି ସ୍ଥାପନା କରାଗଲା, କିନ୍ତୁ ଦେବୀଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଉପରେ ବା ପାର୍ଶ୍ୱ ଭାଗରେ କୌଣସି ଚୌତରା ବା ଆବରଣ, ମନ୍ଦିର ଇତ୍ୟାଦି ରହିଲା ନାହିଁ। କାରଣ ଦେବୀ ସ୍ୱପ୍ନରେ କହିଥିଲେ ଯେ ସେ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ବିସ୍ଫୋରିତ ନେତ୍ରରେ ଦେଖିବାକୁ ଚାହାନ୍ତି। ଅନେକଙ୍କ ମତରେ ତତ୍କାଳୀନ ଆଠମଲ୍ଲିକର ରାଜା କିଶୋର ଚନ୍ଦ୍ର ଦେଓ ଏହା ସ୍ଥାପନା କରିଥିଲେ, କିନ୍ତୁ ବିନିକେଇଙ୍କର ମୂର୍ତ୍ତି ଯେ ଚାମୁଣ୍ଡା ମୂର୍ତ୍ତି ଏହା ବିଶେଷଜ୍ଞମାନଙ୍କର ମତ। ତାନ୍ତ୍ରିକ ସାଧକମାନେ ଏ ମୂର୍ତ୍ତି ସପ୍ତମ ଶତାବ୍ଦୀର ହୋଇପାରେ ବୋଲି ମତ ପୋଷଣ କରନ୍ତି। ଏହା ବିନିକା ଅଞ୍ଚଳର କୌଣସି ଏକ ଭଗ୍ନ ମନ୍ଦିରର କିମ୍ବା ଅଦ୍ୟାବିଧ ବିନିକା ସହରର 3 ମାଇଲ ଦୂରରେ ପଶ୍ଚିମ ଦିଗରେ ଥିବା ଚରଦା ଗ୍ରାମରେ ଅବସ୍ଥିତ କପିଳେଶ୍ୱର ମନ୍ଦିରର ଏକ ପ୍ରତିମୂର୍ତ୍ତି ହୋଇପାରେ ବୋଲି ଐତିହାସିକମାନଙ୍କର ମତ। ସପ୍ତମ ଶତାବ୍ଦୀର ସମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ସୋନପୁର ଅଞ୍ଚଳର ବୈଦ୍ୟନାଥ ବା କୌଶଳେଶ୍ୱର ମନ୍ଦିରର କାରୁକାର୍ଯ୍ୟ ସହିତ ଏହାର ସାମଞ୍ଜସ୍ୟ ଥିବାର ବି ଅନୁମାନ କରାଯାଏ। ତେବେ ମା ବିନିକେଇଙ୍କର ମୂର୍ତ୍ତି ବୌଦ୍ଧ ତନ୍ତ୍ରଯାନ ଓ ହିନ୍ଦୁ ନିର୍ମାଣ ଶୈଳୀର ଯେ ସମନ୍ୱୟ ଏହା ନିଃସନ୍ଦେହରେ କୁହାଯାଇପାରେ। ମା ବିନିକେଇଙ୍କର ମୂର୍ତ୍ତି ଦେଖିଲେ ଜଣାଯାଏ ଯେ ସେ ଗୋଟିଏ ପୟରରେ ଏକ ବାଳକ ଉପରେ ଚାପ ପ୍ରଦାନ କରୁଛନ୍ତି ଓ ଅନ୍ୟ ପକ୍ଷରେ କୋଳରେ ଆଉ ଗୋଟିଏ ଶିଶୁକୁ ଆଲିଙ୍ଗନ କରୁଛନ୍ତି। ଏଥିରୁ ଦେବୀଙ୍କର ଦୁଷ୍ଟ ସଂହାରଣ ଓ ଶିଶୁ ପାଳନ ଭଳି ଦୁଇଟି ବିଶିଷ୍ଟ ଗୁଣର ନିଦର୍ଶନ ମିଳେ। ଯିଏ ଶାନ୍ତ ସରଳ ସୁଧାର ହୁଏ ଦେବୀ ତାକୁ ଆଲିଙ୍ଗନ କରନ୍ତି ଓ ଯିଏ ଦୁଷ୍ଟ ହୁଏ ତା ପ୍ରତି ନିର୍ଦ୍ଦୟ ହୋଇ ଦଣ୍ଡ ବିଧାନ କରନ୍ତି। ମହାନଦୀର ଦକ୍ଷିଣ ପାଖେ କନକେଇ ଦେବୀ ଅବସ୍ଥାପିତ। ସେ ମା ବିନିକେଇଙ୍କର ଭଉଣୀ ବୋଲି ଲୋକମୁଖରେ ପ୍ରଚଳିତ। ବିନିକେଇଙ୍କ ଠାରୁ ଠିକ୍ ସିଧାରେ ଅପର ପାର୍ଶ୍ୱରେ କନକେଇ ଦେବୀଙ୍କର ସେ ମୂର୍ତ୍ତି କେବେ ପ୍ରତିଷ୍ଠା କରାଗଲା ସେ ବିଷୟରେ ଇତିହାସ ନୀରବ। ସବୁଠାରୁ ବଡ଼ କଥା ହେଲା ଏ ଅଞ୍ଚଳର ନଦୀ ବାଲିରେ ଅନୁଷ୍ଠିତ ହେଉଥିବା ଦୋଳ ଉତ୍ସବ। ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କେତେ କେତେ ଦର୍ଶକ ସମବେତ ହୋଇଥାନ୍ତି 8 ଦୋଳ ଦିନ। ନରସିଂହପୁର, କଣ୍ଟିଲ, ହରଭଙ୍ଗା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଫୁଲବାଣୀ, ଆଠମଲ୍ଲିକ ଓ ଅନୁଗୁଳ ଅଞ୍ଚଳରୁ ଅଗଣିତ ଜନତାଙ୍କର ଆଗମନରେ ଅଷ୍ଟମ ଦୋଳଠାରୁ ଆରମ୍ଭ କରି ଲଗାତାର 4-5 ଦିନ ଧରି ଏହି ନିର୍ଜନ ସ୍ଥାନଟି ମୁଖରିତ ହୋଇଉଠେ। ଗୋଟିଏ ବାଣିଜ୍ୟ ପୀଠସ୍ଥଳୀରେ ପରିଣତ ହୋଇଯାଏ। ରାତିସାରା ଲୋକମାନେ ନାଚ ତାମସା ଦେଖି ମସଗୁଲ ଥାନ୍ତି। ନିରୀହ ନିରଳସ ଲୋକମାନଙ୍କର ଭାବାଶ୍ୱାସ ଏଥିରେ ପରିପ୍ରକାଶ ହୋଇଥାଏ। ଗଭୀର ସ୍ଥିର ଜଳରେ ପାହାଡ଼ ପର୍ବତ ଘେରା ଏହି ସ୍ଥାନଟିରେ ନୌକା ବିହାର ଆଉ ଏକ ଆକର୍ଷଣୀୟ ଦୃଶ୍ୟ। ଦର୍ଶକମାନେ ବଣଭୋଜି କରିବାକୁ ସବୁ ସମୟରେ ଯାଇ ମନଭରି ଉପଭୋଗ କରନ୍ତି ଏହି ରମଣୀୟ ସ୍ଥାନଟିକୁ। ନରସିଂହପୁର, କଣ୍ଟିଲ, ଅନୁଗୁଳ, ବୌଦ୍ଧ, ଫୁଲବାଣୀ ଅଞ୍ଚଳର ଲୋକମାନେ ମଧ୍ୟ ନୌକାରେ ଯିବା ଆସିବା କରି ବର୍ଷ ତମାମ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରୁହନ୍ତି।
ଚିଲିକାର କାଳିଜାଇ ଭଳି ମହାନଦୀର ବିନିକେଇ ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ। ମା ବିନିକେଇଙ୍କୁ ଭକ୍ତିଭୂତ ଭାବରେ ପ୍ରଣତି ଜଣାଇ ଏ ଅଞ୍ଚଳର ରୂପ ପସରାକୁ ଥରେ ନିରେଖି ଚାହିଁଲେ ସତେ ଯେମିତି କେଉଁ ଯୁଗର କ୍ରାନ୍ତି ଶ୍ରାନ୍ତି ସବୁ ଉଭେଇଯାଏ। ନୂଆ ଉଦ୍ଦୀପନା ସହିତ କାମ କରିବାକୁ ଇଚ୍ଛା ହୁଏ। ଗୋଟିଏ ସୁସ୍ଥ ମନ ନେଇ ସମାଜରେ ବଞ୍ଚି ହୁଏ।